ସଂସାରେ ଜାଣନ୍ତି ମୁଁ ଜଣେ ବଡ଼ ଯୋଦ୍ଧା ବୋଲି। ନିଜର ପ୍ରଶଂସା ନିଜେ ବୋଲ ତୁଣ୍ଡେ ଭଣ୍ଡ ପଡ଼ ବହି। ନିଜର ପ୍ରଶଂସା ନିଜେ ବୋଲ ତୁଣ୍ଡେ ଭଣ୍ଡ ପଡ଼ ବହି। ରଣରେ ଶକତି ଜଣାଯିବ ଏଥି ବୀରଟେ କେଉଁ ପରି ଏବେ ପରତେ ଯିବା କହିବାର କାରଣ ବୁଝିପାଏ ଏବେ ପରତେ ଯିବା। ନିଜର ପ୍ରଶଂସା ନିଜେ କଲେ ଅମର୍ଯ୍ୟାଦା ହୁଏ। ଯାହା ହେଉ ରଣକ୍ଷେତ୍ର ସବୁ ଜଣା ପଡ଼ିଯିବ। ଦିନ ଦିନ ରଣ କଥାଟା କହିଲେନି ମୋର ସେଦିନର କଥା ମନେ। ଆଚ୍ଛା ଏମାନେ ମତେ କହୁଛନ୍ତି ମୁଁ ଜଣେ ଭଣ୍ଡ। ଭଣ୍ଡ ଖାଲି କହିଲେ ତମେ କଣ ଶୁଣିନା? ଶୁଣିଛି ଗୋଟା କଥା ଭାରି ଖରାପ। ଛୋଟ ଛୋଟ ପିଲା ଏମାନେ ମତେ କହୁଛନ୍ତି ମୁଁ ଜଣେ ଭଣ୍ଡ ମାନେ ମୁଁ ଜଣେ ପ୍ରତାରକ। ଆପଣ ଭଣ୍ଡ ପ୍ରତାରକ ଖାଲି କହିଲେ ଆଉ? ଆପଣ ଆଉ ଯଦି ପାଟି ଚୁବାବେ କହିଲେ ଚୋର ଟକ୍ସର ପାହୁ କଣ କହିବି? ଏଟା ଭଣ୍ଡ କହିଲେ ପୁଣି କଣ ଚୋର। ଆଚ୍ଛା ଆପଣ କିନ୍ତୁ କହୁନାହାନ୍ତି। ଆଚ୍ଛା ଦିନ ଆଜ୍ଞା ଏମାନେ ଛୋଟ ପିଲା କଣ କହୁଛନ୍ତି? ଆଚ୍ଛା ତମେ କଣ ଭାବୁଛ? ମୁଁ ଭାବୁଛି ଆପଣଙ୍କୁ ଭଣ୍ଡ କହିଲେ ଆପଣ କିଛି କହିଲେନି ପୁଣି କହ ଚୋରରେ ହେଇଲେ ଚୋର ହଁ? କହିବେ ଚୋର ଟକ୍ସର କହିବେ। ଦିନ ଆଜ୍ଞା ଏମାନଙ୍କ କଥା ଶୁଣି ହୁଏତ ତମ ମନ ମଧ୍ୟରେ ରାଗ ଶକ୍ତି ରାଗ ହବନି ଆଉ ଆପଣଙ୍କୁ ଏମିତି ଭାଷା କହୁଛନ୍ତି। ହେଲେ ଏମାନଙ୍କୁ ଦେଖିଲା ମାତ୍ର କି କଣ ହେଲା ଏଇ ଅଳ୍ପ ଦିନ କଥା ଯେପରି ମୋର ମନ ମଧ୍ୟରେ ଉଙ୍କି ମାରୁଛି। ମାନେ ସେଦିନର କଥା ମନେ ପଡୁଛି ନା କୋଉ ଦିନ କଥା? କଣ ହୁଏ ଜାଣ? ସେଦିନର କଥା କୋଉ କଥା? ମୋର ଅନୁମାନ କଣ ହୁଏ ଜାଣ? କଣ ଅନୁମାନ ଆଜ୍ଞା? ଅନୁମାନ ମୋର ମନେ ହରି ସୀତା ଶିଖିଲି ମୁହିଁଟି ବନେ କାଳେ ମୋ କୁମାର ହେବ ଦୁଇ ବୀର ତେଣୁ ଭାସିଲି ରେ ମୁହିଁ ବଦନେ ରଣ ଆଉ ମୁଁ କରିବି ନାହିଁ ରଣ ଆଉ ମୁଁ କରିବି ନାହିଁ ଦୟା ହେରା ରେ ତୁମ୍ଭଙ୍କୁ ଚାହେଁ ଦୟା ହେରା ରେ ତୁମ୍ଭଙ୍କୁ ଚାହେଁ। ଦୀନବନ୍ଧୁ ଆଜ୍ଞା এই অল্প দিনের কথা প্রজাମାନଙ୍କ মঙ্গল পাই সতী স্বদে সীতাଙ୍କୁ ମୁଁ କଳଙ୍କିନୀ ଆଖ୍ୟା ଦେଇ ଆଜ୍ଞା ନିର୍ବାସନ ଦଣ୍ଡରେ ସାରୁଜ ଲକ୍ଷଣ ଦ୍ୱାରା ଦଣ୍ଡିତ କରିଥିଲି। ସେଟା ପଳେଇ ଯାଇଥିଲେ ମାଆଙ୍କୁ ତ ବିଦା କରିଥିଲେ ସେ କଥା କାହିଁ ମନେ ପଡୁଛି? ସେତେବେଳେ ସୀତା ହୁଏତ ମୋର ମା 4 ମାସ କିମ୍ବା 5 ମାସ ଥିବ ଗର୍ଭାବସ୍ଥା ଥିଲେ। ମା ଟା ଗର୍ଭବତୀ ଥିଲେ ଆପଣ ତ ବୁଝି ପାଇଲେନି ମାଆଙ୍କୁ ପଠେଇ ହେଲେ ମୋର ଅନୁମାନ ହୁଏ ଏ ବାଳକ ଦୁଇ ଜଣ ସୀତାଙ୍କର ପୁତ୍ର ହେବେ କି? ଘର ବୁଢା ନିଜ ସ୍ତ୍ରୀ ଛଡା ଅଟଇ ଯେ ବଣସ। ଘର ବୁଢା ନିଜ ସ୍ତ୍ରୀ ଛଡା ଅଟଇ ଯେ ବଣସ। ତାର ମୁଖେ ଲାଜ କାଇ ଅଛି ବୁଝ ଏ ଭାବୁଛ ମନେ ଏବେ ସମରେ ଡରି ପୁଅ ପୁଅ ପକାଉଛ ହୁଏ ଏବେ ସମରେ ଡରି। ନିଜର ସ୍ତ୍ରୀକୁ ବର୍ଜନ କରି ବହୁତ ବଡ ବଡ କଥା କହୁଛ। ତୁମ ମୁଖ ଗୋଟେ ଲଜ୍ଜା ନାହିଁ? ଠିକ ଏମାନଙ୍କର ତ କମ୍ ସାହସ ନାହିଁ। ଆପଣ କାହିଁକି ଏତେ କଥା
କଥା କହୁଥିଲେ ତାଙ୍କୁ ଛୋଟ ଛୋଟ ପିଲା ହୁଏ ଏମାନେ ମୋତେ କହୁଛନ୍ତି ମୁଁ ଛଣେ ପର ଘର ବୁଡ଼ା ପୁଣି ନିଜ ସ୍ତ୍ରୀ ଛଡ଼ା ମାନେ ଛୋଟ ଛୋଟ ପିଲା ହେଇ ଏମାନେ ମୋତେ କହୁଛନ୍ତି ମୁଁ ଜଣେ ପର ଘର ବୁଡ଼ା ପୁଣି ନିଜ ସ୍ତ୍ରୀ ଛଡ଼ା ଛଡ଼ା ଆପଣ କହିଲେ ତିନିଥର କହିଲା କହିଲେ ତମେ ଛଡ଼ା ଛୋଟ ଛୋଟ ପିଲା ହେଇ ଏମାନଙ୍କର ଏତେ ସାହସ ମୋତେ ପୁଣି କହୁଛନ୍ତି ମୁଁ ଜଣେ ପର ଘର ବୁଡ଼ା ପୁଣି ନିଜ ସ୍ତ୍ରୀ ଛଡ଼ା ତିନିଥର ଛଡ଼ା ମଢ଼ା ହଡ଼ା ବୁଢ଼ା କ'ଣ ଛଡ଼ା କହିଲେ ହଡ଼ା ମଢ଼ା ବୁଢ଼ା କେତେ ସମୟ ନେବେ କହିବାକୁ ମୁଁ ମନା କରୁଛି ଆପଣଙ୍କୁ କଜିଆ କରୁଛନ୍ତି ଆପଣ ଛୋଟ ଛୋଟ ପିଲା ହୁଏ ଏମାନେ ମୋତେ କହୁଛନ୍ତି ମୁଁ ଜଣେ ପର ଘର ବୁଡ଼ା ପୁଣି ନିଜ ସ୍ତ୍ରୀ ଛଡ଼ା ହଡ଼ା ବୁଢ଼ା ମଢ଼ା କେତେ କଥା କହିବେ ଆପଣ ଶୁଣନ୍ତୁ ମୋ ରକ୍ତ ଚହଟୁଛି ହେଲେ ଦିନ ଆଜ୍ଞା ଏମାନଙ୍କ ପ୍ରତି ମୋର ରାଗ ହିଂସା ସବୁକିଛି ଉପରେ ଦୂରେଇ ଯାଇଛି କାହିଁ ଦୂରେଇଛି କାରଣ ଏମାନେ ହେଉଛନ୍ତି ଛୋଟ ପିଲା ପୁତ୍ରବତ ଭଳି ଛୋଟ ବାଳକଟା ତ ଶିଶୁ ପୁତ୍ର କ'ଣ ଆପଣଙ୍କର କ'ଣ ପୁତ୍ର ସରଙ୍ଗଟା କାହିଁ କରୁଛନ୍ତି ଆପଣ ପୁତ୍ର ଛୋଟ ଛୋଟ ପିଲା ଏମାନଙ୍କ ସହିତ ସଂଗ୍ରାମ କରିବା ପିଲା ଆଚ୍ଛା ଦିନ ତମେ ତ ଏମାନଙ୍କ ପ୍ରତି ରାଗ କରୁଛ ହେଲେ ଏମାନଙ୍କୁ ଦେଖିଲ ଏ ଦୁଇ ଜଣଙ୍କର ଆକୃତି ଏକ ଭଳି ଜଣାପଡ଼ୁନି ଗୋଟାଇ କଖାରୁ ଯଦି ଦିଟା ମଞ୍ଜି ବାହାରେ କଖାରୁ ମଞ୍ଜି ଚିନି ହୋଇନି କ'ଣ ହେଲା ଗୋଟାଇ କଖାରୁରୁ ଦିଟା ମଞ୍ଜି ଏକା ସାଙ୍ଗରେ ବାହାରୁଛନ୍ତି ଏ ଦିନ ଦେଖ ଦେଖ ୟାଙ୍କ ଚାହାଣୀ ୟାଙ୍କୁ ଗଢ଼ିଛି କେଉଁ ବିନ୍ଧାଣୀ ଦିନ ଦେଖ ଦେଖ ୟାଙ୍କ ଚାହାଣୀ ୟାଙ୍କୁ ଗଢ଼ିଛି କେଉଁ ବିନ୍ଧାଣୀ ସୁନ୍ଦର ପରା ଦେଖାଯାଏ ପରା ୟାଙ୍କର ସୁନ୍ଦର ଠାଣି ପରା ୟାଙ୍କର ସୁନ୍ଦର ଠାଣି ଦିନ ଦେଖ ଦେଖ ୟାଙ୍କ ଚାହାଣୀ ୟାଙ୍କୁ ଗଢ଼ିଛି କେଉଁ ବିନ୍ଧାଣୀ କେତେ ଦିନ ଧରି ବିଧାତା ଏମାନଙ୍କୁ ଗଢ଼ିଥିଲା ସେଇ କଥା ଚିନ୍ତା କରୁଛି କଥା ଏଇ ଯୋଉ ଏଇ ଦୁଇ ଜଣ ପିଲାଙ୍କ ଭିତରୁ ଯଦି ଗୋଟିଏ ପିଲା ହଜିଯାଏ କିଏ କହିପାରିବ କେଉଁ ପିଲାଟି ହଜିଗଲା ବୋଲି ଯିଏ ଜଣେ ହଜିଲେ କିଏ ହଜିଛି ବୋଲି ଜଣା ପଡ଼ିବନି ସେଇଥିପାଇଁ ବିଧାତା ଏମାନଙ୍କୁ କେତେ ଦିନ ଧରି ଗଢ଼ିଥିଲା ଦୁଇ ଜଣଙ୍କ ଆକୃତି ଏକ ଭଳି ଜଣାପଡ଼େ ତାଙ୍କ ବୋପା ମା କେମିତିଆ ଜଙ୍ଗଲରେ ଏମିତିଆ ଛୁଆଙ୍କୁ ଛାଡ଼ିଛନ୍ତି ଛି ଆରେ ଏଣେ କ'ଣ ଦେଖୁଛ ଏଇଟା କଥା ଆଜ୍ଞା ଦେଖିଲି ଆଜ୍ଞା ଆଙ୍କର ସବୁ ଗୁଣ ଏଇ ଯୋଉ ଗୋଡ଼ ଦେଖିଲେ ପାଦ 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 ଏଇ ଯୋଉ ପାଦ ତାଙ୍କ କୁନୁ କୁନୁ ପାଦ କି ପାଦ କୁନୁ କୁନୁ ପାଦ କୁନୁ କୁନୁ କୁନି କୁନି ପାଦ ଅଛଇଆଙ୍କର କୁନି କୁନି ପାଦ ଅଛଇଆଙ୍କର ବୁଲି ବୁଲି ବନରେ ଚାଲି ଚାଲି ପଥରେ ଲାଗେ ଆଘାତ ଶୁଣ ବଚନା ହେ ବାବୁ ଶୁଣ ବଚନା ଦେଖିଲ ଏ ଛୋଟ ଛୋଟ ପିଲାମାନଙ୍କର ଏ ଯୋଉ କୁନି କୁନି କୋମଳ ପାଦରେ ଏ ପଥର କଣ୍ଟା ଅରଣ୍ୟରେ ଚାଲିବା ପରେ ଏମାନଙ୍କର କୋମଳ ପାଦରେ କଣ୍ଟାର ଆଘାତ ଲାଗୁନଥିବ ଆଘାତ ଲାଗିଲା ନାଉ ଭଇବ ଅସୁନ୍ଦରିଆ ଦେଖାଯିବ କ'ଣ ହବ ଭଲ ଗୋଡ଼ ଚିକଣିଆ ଗୋଡ଼ ଛୋଟିଆ ଛୋଟିଆ କୁନି କୁନି ପାଦ ନାଉ ଭଲ ଅବାଗିଆ ଦେଖାଯିବ ମୁଁ ତ ସେଇ କଥା ଚିନ୍ତା କରୁଛି କି ଏମାନେ ତ ଏତେ ସୁନ୍ଦର ଏମାନଙ୍କର ପିତାମାତା କେତେ ସୁନ୍ଦର ନ ହଉଥିବେ କଥା କହିବି ପିତାମାତା ଯେତେ ସୁନ୍ଦରିଆ ହେଲେ କ'ଣ ଏମିତିଆ ସୁନ୍ଦରିଆ ଝିଅକୁ କେମିତି ଜନ୍ମ କରି ଫୋପାଡ଼ି ଯାଇଛନ୍ତି ପିଆବୁଧା କରି ନେଇଯାଇକି ଆମକୁ ରଖିଛି ସେ ଦିନ ଏମାନେ ଖାଲି ତାହା ନୁହନ୍ତି ଏମାନେ ହେଉଛନ୍ତି ଏ ବଣରେ ଥିବା ବଣମଲ୍ଲୀ ସଦୃଶ ଏ ବଣର ବଣମଲ୍ଲୀ ଫୁଟିଯାଏ